ଜଗନ୍ନାଥ ମୁଁ ଆସିଥିଲି ଢେଙ୍କାନାଳ ଜିଲ୍ଲାର ବଡ଼େଶ୍ୱର ମହାଦେବ ମନ୍ଦିର ବୁଲିବା ପାଇଁ। ଆଜି এই ମନ୍ଦିର ବୁଲିକି ମୁଁ ବହୁତ ଖୁସି ହେଇଛି। ଏ ହେଉଛନ୍ତି ବଡ଼େଶ୍ୱର ମହାଦେବ ମନ୍ଦିର। ମନ୍ଦିର ପରିସର ବୁଲିକରି ବହୁତ ଖୁସି ଲାଗିଲା ଆଉ ବହୁତ ଖୁସି ମଧ୍ୟ ହେଉଛି। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ବଡ଼େଶ୍ୱର ମହାଦେବଙ୍କ ମନ୍ଦିର ଆଉ କିଛି ଅଲଗା ଦୃଶ୍ୟ। ଆସ। ଏ ହେଉଛନ୍ତି ବଡ଼େଶ୍ୱର ମହାଦେବ ମନ୍ଦିର। ଆଉ କିଛି ମଧ୍ୟ ଦେଖେଇବି ଆପଣଙ୍କୁ। ଛୋଟ ଛୋଟ ମନ୍ଦିର ବହୁତ ଦେଖି ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ ଆଉ ଦେଖିବେ ଆଉ ବହୁତ ଖୁସି ହେବେ ମଧ୍ୟ। ଏଠି ମନ୍ଦିର ପାଖଟାରେ ଗୋଟେ ନଈ ଅଛି, ନଈ ପଠା ଅଛି। ଆଉ ଏପଟକୁ କିଛି ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଆପଣମାନେ ଆସନ୍ତୁ।